ମେଟ୍ରୋ କ୍ଷମତା ବୃଦ୍ଧି କରିବ ଆଦାନୀ ପାୱାର। ଏଥିପାଇଁ 18000 କୋଟିର ନିବେଶ କରିଛି ଆଦାନୀ ପାୱାର। ସୂଚନା ମୁତାବକ ବର୍ତ୍ତମାନ କ୍ଷମତାର 3 ଗୁଣା କରିବାକୁ ଲକ୍ଷ୍ୟ ରଖିଛି ଆଦାନୀ ପାୱାର। ବର୍ତ୍ତମାନ କୱାଇ ପାୱାର ପ୍ଲାଣ୍ଟର ବିଦ୍ୟୁତ ଉତ୍ପାଦନ କ୍ଷମତା ରହିଛି 1320 ମେଗାୱାଟ। ଦୁଇଟି ପର୍ଯ୍ୟାୟରେ ଏହାର ଉତ୍ପାଦନ କ୍ଷମତାର ସମ୍ପ୍ରସାରଣ କରାଯିବ। ପ୍ରତିଟି ପର୍ଯ୍ୟାୟରେ 1600 ମେଗାୱାଟ କ୍ଷମତା ଯୋଗ ହେବ, ଯାହାଦ୍ୱାରା ଆସନ୍ତା କିଛି ବର୍ଷରେ ପ୍ଲାଣ୍ଟର ମୋଟ ଉତ୍ପାଦନ କ୍ଷମତା 4520 ମେଗାୱାଟରେ ପହଞ୍ଚିବ। ଆଦାନୀ ପାୱାରର କୱାଇ ପ୍ଲାଣ୍ଟ ପାଇଁ ଗତ ସପ୍ତାହରେ ଦେଶର ସର୍ବବୃହତ ବିଦ୍ୟୁତ ଉତ୍ପାଦନ ଉପକରଣ ନିର୍ମାତା ଭାରତ ହେଭି ଇଲେକ୍ଟ୍ରିକାଲ ଲିମିଟେଡକୁ କଣ୍ଟ୍ରାକ୍ଟ ମିଳିଛି। ଆଦାନୀ ପାୱାର ପକ୍ଷରୁ ଭେଲ୍କୁ ମିଳିଥିବା 11000 କୋଟିର ଏହି କଣ୍ଟ୍ରାକ୍ଟରେ କୱାଇ ପ୍ଲାଣ୍ଟର ସମ୍ପ୍ରସାରଣ ଅନ୍ତର୍ଭୁକ୍ତ। ଏହି ଚୁକ୍ତି ମୁତାବକ ଭାରତ ହେଭି ଇଲେକ୍ଟ୍ରିକାଲ୍ସ ଲିମିଟେଡ ଆଦାନୀ ପାୱାରର କୱାଇ ଏବଂ ମଧ୍ୟପ୍ରଦେଶର ମୋହନ ପ୍ଲାଣ୍ଟକୁ ବଏଲର୍ସ, ଟର୍ବାଇନ୍ ଏବଂ ଜେନେରେଟର ଭଳି ଉପକରଣ ଯୋଗାଇ ଦେବ। ଆଦାନୀ ପାୱାର ବର୍ତ୍ତମାନ ପାଇଁ ସମ୍ପ୍ରସାରଣ କ୍ଷେତ୍ରରେ ଆଗକୁ ବଢ଼ୁଛି। ଦେବାଳିଆ ଘୋଷିତ ହୋଇଥିବା ପାୱାର କମ୍ପାନୀ କେଏସ୍କେ ମହାନଦୀ ଅଧିଗ୍ରହଣରେ ସର୍ବବୃହତ ବିଡର ସାଜିଛି ଆଦାନୀ ପାୱାର। କମ୍ପାନୀ ପକ୍ଷରୁ 27000 କୋଟିର ଅଫର ଦିଆଯାଇଛି। ସେହିପରି 4100 କୋଟି ଟଙ୍କାରେ ଲାନକୋ ଅମରକଣ୍ଟକ ଅଧିଗ୍ରହଣ ପ୍ରକ୍ରିୟା ଜାରି ରହିଛି। ଏକ ଦୃଢ ବ୍ୟବସାୟିକ ଆଉଟଲୁକ୍ ସହ ଆଗକୁ ବଢ଼ୁଛି ଆଦାନୀ ଗ୍ରୁପ। 2025 ଆର୍ଥିକ ବର୍ଷରେ ଗ୍ରୁପର ସମ୍ମିଳିତ ଇବିଆଇଟିଡିଏ 1 ଟ୍ରିଲିୟନ ଅତିକ୍ରମ କରିବାର ଆଶା ରଖିଛି। ଏଥିରେ ସିମେଣ୍ଟ, ପାୱାର ଏବଂ ଗ୍ରୀନ ଏନର୍ଜି ବ୍ୟବସାୟର ବଡ ଯୋଗଦାନ ରହିବ। ବ୍ୟୁରୋ ରିପୋର୍ଟ, ଆର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।